କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ 2021-22 ରିପୋର୍ଟ ଖୋଲିଲା ଓଡ଼ିଶା ଗୁମର। ଦିଲ୍ଲୀରେ 100%, କେରଳ ଗୁଜରାଟରେ 90%ରୁ ଅଧିକ ସ୍କୁଲରେ ଇଣ୍ଟରନେଟ୍, ଭାରତରେ 34% ସ୍କୁଲରେ ଇଣ୍ଟରନେଟ୍ ହେଲେ ଓଡ଼ିଶାରେ ମାତ୍ର 15%। ଭୁବନେଶ୍ୱର ପାଖରେ 5T ହାଇସ୍କୁଲ ହେଲେ 4 ଜାଗାରେ ଜଣେ ଶିକ୍ଷକ, ସ୍କୁଲ 5T ହୋଇଗଲା, 2 ବର୍ଷ ହେଲା ପୂରଣ ହେଲାନି ଶିକ୍ଷକ ପଦ। ସ୍କୁଲକୁ ଆସିଲେ ଅଧିକ ପିଲା, ମାତ୍ର ସ୍ଥାନଭାବରୁ ତଳେ ବସୁଛନ୍ତି ପିଲା। ଭୁବନେଶ୍ୱର ସହର ନିକଟରେ ରହିଛି ନନ୍ଦନକାନନ ସରକାରୀ ହାଇସ୍କୁଲ। ଏ ସ୍କୁଲରେ 10ଟି ଶ୍ରେଣୀ ଅଛି। ପ୍ରଥମରୁ ଦଶମ ଶ୍ରେଣୀ ଭିତରେ 500ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। କିଛି ବର୍ଷ ତଳେ ଏହି ସ୍କୁଲକୁ 5T ସ୍କୁଲରେ ରୂପାନ୍ତରିତ କରାଯାଇଥିଲା। ହେଲେ ଦେଖିବାକୁ ମିଳୁଛି ଶ୍ରେଣୀ 9ମ ଓ 10ମ ଶ୍ରେଣୀ ପାଇଁ ମୂଳ ଶିକ୍ଷକ ଭାବେ 4 ଜଣ ଶିକ୍ଷକ ଦରକାର ଥିବାବେଳେ କେବଳ ଜଣେ ଶିକ୍ଷକରେ 2 ବର୍ଷ ହେଲା ଏହି 2ଟି କ୍ଲାସ୍ ଚାଲିଛି। ଏବଂ ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ ଗୋଟିଏ କ୍ଲାସ୍ରେ ଯେତିକି ସଂଖ୍ୟାରେ ପିଲା ବସିବା କଥା, ସ୍ଥାନ ଭାବରୁ ଅନେକ ପିଲା ତଳେ ରହି ପାଠ ପଢ଼ୁଛନ୍ତି। ଭୁବନେଶ୍ୱର ନିକଟ ନନ୍ଦନକାନନ ସରକାରୀ ଉଚ୍ଚ ବିଦ୍ୟାଳୟରେ ରହିଛି 1ରୁ 10ମ ଶ୍ରେଣୀ। କେବଳ 9ମ 10ମରେ ପାଠ ପଢ଼ୁଛନ୍ତି 141 ପିଲା। ବିଜ୍ଞାନ ପାଇଁ 2 ଜଣ ଓ କଳା ପାଇଁ 2 ଜଣ ଶିକ୍ଷକ ରହିବା ସ୍ଥଳେ 2 ବର୍ଷ ହେଲା କେବଳ ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। ବାଧ୍ୟ ହୋଇ ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍କୁଲ ପାଇଁ ଥିବା ଶିକ୍ଷକମାନେ 2ଟି ଲେଖାଏଁ ପିରିୟଡ୍ ନେଉଛନ୍ତି। 5T କାର୍ଯ୍ୟକ୍ରମ ଅଧୀନରେ 45 ଲକ୍ଷ ଟଙ୍କା ବ୍ୟୟରେ ସ୍କୁଲରେ 4ଟି କ୍ଲାସ୍ ସ୍ମାର୍ଟ ହୋଇପାରିଛି। ହେଲେ ପିଲାଙ୍କୁ ସବୁ ସମୟରେ ଇଣ୍ଟରନେଟ୍ ସୁବିଧା ମିଳୁନି, କାରଣ ଇନ୍ଭର୍ଟର ଚଳାଇବା ପାଇଁ ଆବଶ୍ୟକ ସହାୟତା ମିଳୁନି। ସ୍କୁଲ ନବୀକରଣ ହେବାରୁ ପିଲାଙ୍କ ଆସିବା ସଂଖ୍ୟା ବଢ଼ିଗଲା ସିନା, ହେଲେ ଶ୍ରେଣୀ ଅଭାବରୁ ସ୍ମାର୍ଟ କ୍ଲାସ୍ରେ ତଳେ ବସୁଛନ୍ତି ପିଲା। ଏମିତିକି ସ୍ଥାନ ଭାବରୁ 1ମ ଓ 2ୟ ଶ୍ରେଣୀର 82 ପିଲାଙ୍କୁ ଗୋଟିଏ ଶ୍ରେଣୀରେ ବସାଇ ପଢ଼ାଯାଉଛି। ବହୁତ ସମସ୍ୟା ଅଛି ସାର୍, ଆମର ସ୍କୁଲରେ ବହୁତ ପିଲାମାନେ ଅଛନ୍ତି କିନ୍ତୁ ଆମର କ୍ଲାସରୁମ୍ର ଅଭାବ ଅଛି। 9ମ 10ମ ପାଇଁ ଶିକ୍ଷକମାନଙ୍କର ମାନେ ଆବଶ୍ୟକତା ରହିଅଛି। 2 ବର୍ଷ ହେଲାଣି ଆମର ସ୍ମାର୍ଟ ସ୍କୁଲ ହୋଇକି, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମମାନଙ୍କର କଥା ଶୁଣୁନାହାନ୍ତି କି ଆମ ସ୍କୁଲକୁ ଟିଚରମାନଙ୍କୁ ପଠାଉନାହାନ୍ତି ସାର୍। ହାଇସ୍କୁଲରେ ଷ୍ଟାଣ୍ଡାର୍ଡ ଷ୍ଟାଫ୍ 2 ଜଣ ସାଇନ୍ସ, 2 ଜଣ ଆର୍ଟ୍ସ, କ୍ଲାସିକାଲ ହିନ୍ଦୀ, PET ଆଉ ଏ ହେଉଛନ୍ତି ଟିଚିଂ। ନନ୍ ଟିଚିଂରେ ପିଅନ୍ ଆଉ କ୍ଲର୍କ। ଏଧରୁ ଆମର ବହୁତ ଦିନ ହେଲା 3 ବର୍ଷ ହେଲା ଆମର CBJ ଟିଚର୍ ନାହାନ୍ତି, ଆର୍ଟ୍ସ ଟିଚର୍ ନଥିଲେ। ଆଜି ସରକାରଙ୍କ ତରଫରୁ ରିଟାୟାର୍ଡ ଟିଚର୍ 2 ଜଣ ଜଏନ୍ କରିଛନ୍ତି। ତ ଆମର କ୍ଲାସରୁମ୍ ଟିକେ ଅଭାବ ଅଛି, ତେଣୁ ଆମେ 1ମ 2ୟକୁ ମିଶାଇ ଦେଇଛୁ। ନିକଟରେ ଗୁରୁବାର ଦିନ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ୟୁନିଫାଏଡ୍ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ସିଷ୍ଟମ୍ ଫର୍ ଏଜୁକେସନ୍ ପ୍ଲସ୍ ବା UDISC+ 2021-22 ରିପୋର୍ଟ ପ୍ରକାଶ ପାଇଛି। ଓଡ଼ିଶାରେ 62,291 ସରକାରୀ ଓ ବେସରକାରୀ ସ୍କୁଲ ରହିଥିବା ବେଳେ ଏଥିରୁ 9,497 ହାଇସ୍କୁଲ ରହିଛି। ଶିକ୍ଷା ଅଧିକାର ଆଇନ ଅନୁସାରେ 30 ଛାତ୍ରରେ ଜଣେ ଶିକ୍ଷକ ରହିବା କଥା। ସର୍ବଭାରତୀୟ ସ୍ତରରେ ଏହା 18 ଥିବା ବେଳେ ଓଡ଼ିଶାରେ ଏହି ହାର 23 ରହିଛି। ତେବେ ଭିତ୍ତିଭୂମି କ୍ଷେତ୍ରରେ ଢେର ପଛରେ ପଡ଼ିଛି ଓଡ଼ିଶା। ଦିଲ୍ଲୀର 100% ସ୍କୁଲରେ ଇଣ୍ଟରନେଟ୍ ସୁବିଧା ରହିଥିବା ବେଳେ କେରଳରେ 95% ଓ ଗୁଜରାଟରେ 92% ସ୍କୁଲରେ ଇଣ୍ଟରନେଟ୍ ସୁବିଧା ରହିଛି। ଏବେ ଭାରତୀୟ ସ୍ତରରେ 34% ସ୍କୁଲରେ ଇଣ୍ଟରନେଟ୍ ସୁବିଧା ଥିବାବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ମାତ୍ର 15% ସ୍କୁଲରେ ଇଣ୍ଟରନେଟ୍ ସୁବିଧା ପହଞ୍ଚି ପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।